କିମ୍ବା ନିୟର ଓ ଦୂର ବା ଫାର୍ ଚିହ୍ନଟ କରିବାରେ ହେଉଥିବା କିଛି ସାଧାରଣ ଭୁଲ। ହେଲୋ ପିଲାମାନେ, ପୂର୍ବ ଭିଡିଓରେ ଆମେ ଦେଖିଲେ ପାଖ, ଦୂର ଓ ସବୁଠୁ ପାଖ, ସବୁଠୁ ଦୂରରେ ଥିବା ବସ୍ତୁକୁ ଚିହ୍ନଟ କରିବାର ମଜାଦାର ଉଦାହରଣ। ଏହି ଭିଡିଓରେ ଆମେ ପାଖ, ଦୂର ଓ ସବୁଠୁ ପାଖ, ସବୁଠୁ ଦୂରରେ ଥିବା ବସ୍ତୁକୁ ଚିହ୍ନଟ କରିବାରେ ହେଉଥିବା କିଛି ସାଧାରଣ ଭୁଲ ବିଷୟରେ ଶିଖିବା, ଯାହା କରିବା ଉଚିତ ନୁହେଁ। ଆରତୀ ଓ ଛୋଟୁ ଆଜି ଲଞ୍ଚ ସମୟରେ କଥା ହେଉଛନ୍ତି। ଆରତୀ, କାଲି ମୁଁ ବିଦ୍ୟାଳୟକୁ ମାଙ୍କ ସହ ଚାଲି ଚାଲି ଆସିଥିଲି, ତେବେ ମୋତେ ବିଦ୍ୟାଳୟ ବହୁତ ଦୂର ଲାଗିଲା, କିନ୍ତୁ ଆଜି ବାପାଙ୍କ ସହ ଗାଡ଼ିରେ ଆସିଲି, ତେଣୁ ମୋତେ ବିଦ୍ୟାଳୟ ବହୁତ ପାଖ ଲାଗିଲା, ଏପରି କାହିଁକି? ଛୋଟୁ, ବିଦ୍ୟାଳୟ ଟିକେ ଦୂର କିମ୍ବା ପାଖ ହେଇଯାଏ, କାଲି ତମେ ମାଙ୍କ ସହ ଚାଲି ଚାଲି ଆସିଲ, ତେଣୁ ତମକୁ ଅଧିକ ସମୟ ଲାଗିଲା, ଓ ଆଜି ଗାଡ଼ିରେ ଆସିବା ହେତୁ ସମୟ କମ୍ ଲାଗିଲା। ଆଚ୍ଛା, ତେଣୁ ସାଙ୍ଗମାନେ, ତମେ ଦେଖିଲ, ଛୋଟୁ ପାଦରେ ଚାଲିକି ଆସିବା ଓ ଗାଡ଼ିରେ ଆସିବାରେ ବିଦ୍ୟାଳୟ ଦୂର କିମ୍ବା ପାଖ ହେଲା ନାହିଁ, ବାସ୍ ଗୋଟିଏ ଦିନ ଛୋଟୁକୁ ସମୟ ଅଧିକ ଲାଗିଲା ଓ ଆଉ ଏକ ଦିନ କମ୍ ସମୟ ଲାଗିଲା। ଛୋଟୁ ଓ ପିଙ୍କି ପାର୍କରେ ଖେଳୁଥିଲେ। ଦେଖ ପିଙ୍କି, ସେଠି କୋଣରେ ଏକ ଛୋଟ ବଲ୍ ପଡ଼ିଛି। ଆରେ ହଁ, ତାହା ଏକ ଛୋଟ ବଲ୍ ଅଟେ, ଚାଲ ତାକୁ ନେଇକି ଆସିବା। ପିଙ୍କି ଓ ଛୋଟୁ ବଲ୍ ପାଖକୁ ଗଲେ। ପିଙ୍କି, ଆମେ ଯେତେ ଯେତେ ପାଖକୁ ଯାଉଛେ, ଏହି ବଲ୍ ତ ବଡ଼ ଲାଗୁଛି। ପିଙ୍କି ଦେଖ, ଏହି ବଲ୍ ଆମକୁ ଛୋଟ ଦେଖାଯାଉଥିଲା, ଏବେ ତ ବଡ଼ ଦେଖାଯାଉଛି, ଏପରି କାହିଁକି? ଠିକ୍ କଥା, ଏହା ତ ବଡ଼ ବଲ୍ ଅଟେ। ପିଲାମାନେ, ଛୋଟକୁ ଦୂରରୁ ବଲ୍ ଛୋଟ ଲାଗୁଥିଲା ଓ ପାଖକୁ ଗଲେ ବଡ଼, ଏପରି କାହିଁକି? ଟିକେ ଭାବ ତ। ଠିକ୍ ବୁଝିଲ, ଦୂରରୁ ଦେଖିଲେ ଜିନିଷ ଛୋଟ ଲାଗେ ଓ ପାଖରୁ ଦେଖିଲେ ତାର ପ୍ରକୃତ ଆକାର ଦେଖାଯାଏ, ଏଥିପାଇଁ ତାହା ବଡ଼ ଲାଗେ। ତେଣୁ ପିଲାମାନେ, ଆଜି ପାଇଁ ବା ସେତିକି। ଏହି ଭିଡିଓରେ ଆମେ ପାଖ, ଦୂର ଓ ସବୁଠୁ ପାଖ, ସବୁଠୁ ଦୂରରେ ଥିବା ବସ୍ତୁକୁ ଚିହ୍ନଟ କରିବାରେ ହେଉଥିବା କିଛି ସାଧାରଣ ଭୁଲ ବିଷୟରେ ଜାଣିଲେ, ଯାହା କରିବା ଉଚିତ ନୁହେଁ। ମୋର ଆଶା ଅଛି କି ତମେ ଏହି ବିଷୟ ଠିକ୍ ରେ ବୁଝି ଯାଇଥିବ। ବାଏ ସାଙ୍ଗମାନେ।